ପାନ୍ଥଶାଳା କେବେ ପଚାରି ବୁଝେ ନା କାହିଁକି ଲେଖିଛ ନା ପାନ୍ଥଶାଳା ସିଏ ଅଦିନିଆ ଦେଖା ଚାହେଁ ଜୀବନ ଦୀର୍ଘ 45 ବର୍ଷର ଜୀବନ ଭିତରେ ମୁଁ କିଛି ବୁଝାଏ କି ନ ବୁଝେ ଏତିକି ବୁଝିଛି ପରୀକ୍ଷା ନେବାକୁ ଅପରବାଲାକୁ କିଏ ମୋ ଠିକଣା ଦେଇଛି ଜୀବନ ସାରା ଖାଲି ପରୀକ୍ଷା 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 ହେଲେ ପାସ୍ ହବା ମୋ କପାଳରେ ଲେଖା ନାହିଁ ଧନ୍ୟବାଦ ମିଷ୍ଟର ଈଶ୍ୱର ମୋ ଉପରେ ଭରସା ରଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ କେହି ଜଣେ କହୁଥିଲେ ଖୁବ୍ ଜୋରରେ ଚିତ୍କାର କରି ହସୁଥିବା ଲୋକର ପକେଟକୁ ଅଣ୍ଡାଳିଲେ ଟଙ୍କା କି ସୁନା ମିଳିବନି ମିଳିବ ଗୋଟାଏ ନୂଆ ବିଛା ରୁମାଲ ଠିକ୍ ଯୋଉଟା ମୋ ହାତ ମୁଠାରେ ଭାଇ କିଏ ହତାଶ ପ୍ରେମିକ ନା ଅସହାୟ ମଣିଷ ଭାଇ ମିଶ୍ରିତ ଫଳ ଶେଷରେ ପରାସ୍ତ ନିଃଶ୍ୱାସ ଆଉ ଏ ପାନ୍ଥଶାଳାର ପାନ୍ଥଶାଳାରେ କ'ଣ କରୁଛୁ ଏ ପାନ୍ଥଶାଳାକୁ ଆସିଛି ଆଉ ଏକ ପାନ୍ଥଶାଳା ହୃଦୟରେ ପାନ୍ଥଶାଳା ନିଶ୍ୱାସରେ ପାନ୍ଥଶାଳା ସବୁଠି ପାନ୍ଥଶାଳା କାହାକୁ ଖୋଜୁଛ ଭାଇ ସିଗାରେଟ୍ ଅଛି ମାଚିସ୍ଟା ନାହିଁ ମୋ ପାଖରେ ଅଛି କେତେଟା ଅଛି ଗୋଲ୍ଡ ବ୍ଲାକ୍ ଫିଲ୍ଟର ମୋର ବି ସେଇ ବ୍ରାଣ୍ଡ 1 piece 50-50 ଓକେ ଟେକ୍ ଇଟ୍ नो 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 मो सांग कहे सिगरेट टाणिब लास्ट आउ झील को किस करिब फास्ट ବାସ୍ତବିକ ସେଥିରେ ଗୋଟାଏ ଅଲଗା ଚାର୍ମ ଅଛି ବନ୍ଧୁ ଏ ଜଳ ବର୍ଷା ଅନ୍ଧାର ରାତିରେ ତମେ ପାନ୍ଥଶାଳାରେ मुझे तुमको ठीक सही प्रश्न पचारे ଖୋଜୁଛି ମୁଁ ମୋର ସେଇ ପୁରୁଣା ଅତୀତକୁ ଖୋଜୁଛି ମୁଁ ମୋର ସେଇ ପ୍ରେମିକାକୁ ଯାହା ନାଁ ସହିତ ମୋ ନାଁକୁ ମୁଁ ଏ ପାନ୍ଥଶାଳାରେ ଗୋଟିଏ ଗୋଟିଏ ଅକ୍ଷରରେ ଲେଖି ଦେଇଥିଲି मु भी खोजुची मो प्रेमिक को ଆଚ୍ଛା କଣ ପ୍ରେମିକ हाँ प्रेमिक ता मो भीतर प्रेम कृष्ण सुदामार प्रेम ଆଚ୍ଛା या बंधु महांतीर प्रेम हेले से साटा बेईमान कला सेटा मो सहित बेईमान ବନ୍ଧୁମାନେ ଏମିତି ଆସିଥାନ୍ତି ଆସିଲା ବେଳେ ହସର ପସରା ନେଇ ଆସିଥାନ୍ତି ଗଲାବେଳେ ଦୁଃଖର ଦରିଆ ଭିତରେ ବସେଇ ଦେଇ ଯାଆନ୍ତି मो पिला दिनर सांग गोटाए साइकेल गोटाए सार्ट गोटाए टिफिन को भी अधा अधा करी खाऊ कटी कटी कपाल कटी ଗୋଟାଏ ସାର୍ଟକୁ ଅଦଳ ବଦଳ କରି ପିନ୍ଧୁଥାଉ ନିଶ୍ଚୟ और राइट राइट ସାର୍ ଯଦି କେହି ଜଣକୁ କହୁଥିଲା ଆଉ ଜଣେ ବାହାରି ପଡ଼ୁଥିବ ନିଶ୍ଚୟ ठीक ठीक बंधु तमर भी कौन बंधु थिला ना कौन ଗୋଟାଏ ବାଇକ୍ ଗୋଟାଏ ମୋବାଇଲ ଫୋନ୍ ଆଉ ଗୋଟାଏ ପ୍ରେମିକା तिनक तिनक तिन तारा तिनक तिनक रे तिनक तिनक तिन तारा तिनक तिनक रे तिनक तिनक तिन तारा तिनक आमे भी दी जण गोटा झियो को लाइन मार हेलो से सोलाटी जीती गला गीताटा तार हो गला
କ'ଣ କଲ ତମେ ଗୀତା ହଁ ସେଇ ଗୀତା, ସେଦିନର ମହାଭାରତ ସେଇ ଗୀତା ପାଇଁ, ଆଜିର ମହାଭାରତ ସେଇ ଗୀତା ପାଇଁ। କିନ୍ତୁ ସେଦିନର ମହାଭାରତ ଥିଲା ଅର୍ଜୁନ ଆଉ ଦୁଶାସନ ଭିତରେ, କିନ୍ତୁ ଆଜିର ମହାଭାରତ କୃଷ୍ଣ ଆଉ ସୁଦାମଙ୍କ ଭିତରେ, ଆଶୁତୋଷ ମହାପାତ୍ର ଆଉ ଦେବୀତୋଷ ମିଶ୍ର ଭିତରେ। କ'ଣ କହିଲ ତମେ ଆଶୁତୋଷ ମହାପାତ୍ର? ହଁ ଆଶୁତୋଷ ମହାପାତ୍ର ମୋ ପିଲାଦିନର ସାଙ୍ଗ, ଆଜିର କୋଟିପତି। କୁହ ଭାଇ କୁହ, ଏ ଝଡ଼ ବର୍ଷା ରାତିରେ ତମ ମୁହଁରୁ ଏଭଳି ଗୋଟେ ଗଳ୍ପ ଶୁଣିବାରେ ଗୋଟେ ଏକ୍ସଟ୍ରା ଚାର୍ମ ଥାଏ। କୁହ ଭାଇ କୁହ। ଦିନକର କଥା, ଗୀତା ମୁଁ ଆସୁ ଗୋଟେ କାରରେ ଦାରିଙ୍ଗବାଡ଼ି ବାହାରିଲୁ। ହଠାତ୍ କାରଟା ଘାଟି ତଳକୁ ଖସିଗଲା। ଭାଗ୍ୟ ଭଲ ଆମେ ସମସ୍ତେ ବଞ୍ଚିଗଲୁ। ପ୍ରଥମେ ମୁଁ ଭଲ ହେଲି, ତାପରେ ଗୀତା, ଆଉ ତାପରେ ଆସୁ। ମୁଁ ଦିନେ ଘରେ ଥାଏ, ଗୀତା ମୋତେ ଫୋନ୍ କଲା। ମୁଁ ପଚାରିଲି କୋଉଠି? ସେ କହିଲା ମେଡ଼ିକାଲରେ। ମୁଁ ଯାଇ ମେଡ଼ିକାଲରେ ପହଞ୍ଚେ ତ ସେ ଚୁପଚାପ ଛିଡ଼ା ହେଇ। ମୁଁ କହିଲି ଡକ୍ଟର କ'ଣ କହିଲେ? ସେ ଭୋ ଭୋ ହେଇ କାନ୍ଦିଲା ଆଉ କହିଲା, ଡକ୍ଟର କହିଲେ ଏ ଝିଅ ଆଉ ଜୀବନରେ କେବେ ମା ହେଇପାରିବନି। କିଏ ମା ହେଇପାରିବନି? ଗୀତା। କାହିଁକି ମା ହେଇପାରିବନି? ଆରେ ସେତେବେଳକୁ ଆସୁର ଗୀତାର ମ୍ୟାରେଜ ଡେଟ୍ ଫିକ୍ସ ହେଇଯାଇଥିଲା। ମୁଁ କହିଲି ଗୀତା, ତୁ ଯଦି ଆସୁକୁ ବାହା ନ ହବୁ ସେ ଆତ୍ମହତ୍ୟା କରିଦେବ। ତୁ ଯଦି ଅନ୍ୟ କୋଉଠି ବାହା ହବୁ ସେ ଜୀବନ ସାରା କୁଆଁରା ହେଇ ରହିଯିବ। ତମେ ତମେ ଏ କଥାଟା ତ ତା ପ୍ରେମିକକୁ କହିପାରିଥାନ୍ତ। ରାଣ ପକାଇଦେଲା ସେ, ମୋ ସାଙ୍ଗର ରାଣ। ହୁଏତ ଜଗନ୍ନାଥଙ୍କ ରାଣ ପକାଇଥିଲେ କହିଦେଇଥାନ୍ତି, ହେଲେ ମୋ ସାଙ୍ଗର ରାଣ ପକାଇଦେଲା। କେମିତି କହିଥାନ୍ତି? ମୋ ସାଙ୍ଗର ଅମଙ୍ଗଳ ହବନି। ତାପରେ ତାପରେ କ'ଣ ଗୀତା ବାହା ହେଇଗଲା? ନା, ସେଇଠି ତ ଟୁଇଷ୍ଟ। ମୁଁ କହିଲି ଦେଖ, ସବୁଠୁ ଭଲ ହବ ତୁ ମତେ ମ୍ୟାରେଜ କରିଦେ। ମିଛି ମିଛିକା ସ୍ୱାମୀ ସ୍ତ୍ରୀ, ତା ସିନ୍ଦୁର ଏ ଦୁନିଆ ପାଇଁ, ତା ହାତର ଶଙ୍ଖା ବଦନାମରୁ ବଞ୍ଚିବା ପାଇଁ, ଆଉ ବର୍ଷରେ ଥରେ ଗୋଟେ ରାକ୍ଷୀ ମୋ ହାତ ପାଇଁ। ହେଲେ ସେ ବୁଝିଲାନି। କିଏ ବୁଝିଲାନି? ଆରେ ପଚାରୁନା କାହିଁକି ପଚାରୁନା? କାହିଁକି? କାହିଁକି ନା ମୋ ସାଙ୍ଗ ମୋ ପାଇଁ ଯେତିକି ମୂଲ୍ୟବାନ, ତା ପ୍ରେମିକା ବି ସେତିକି ମୂଲ୍ୟବାନ। ହେଲେ ତମ ପ୍ରେମିକା କ'ଣ ଏବେ ତମକୁ ସତରେ ବାହା ହେଇଗଲା? ନା ଭାଇ, ଆଜିର ଏ ଦୁନିଆଟା ପୁରା ବେଇମାନ। କାହା ମୁହଁରେ ହସ ଦେବାକୁ ହେଲେ ବହୁତ ଦୁଃଖ ସହିବାକୁ ପଡ଼େ। ଯେମିତି ମୁଁ ମୋ ସାଙ୍ଗର ହେଇଗଲି 25 ବର୍ଷ ତଳେ, ଠିକ୍ ଏଇ ପାନ୍ଥଶାଳାରେ ଏଇ ବର୍ଷା ରାତିରେ ଆମେ ଦୁହେଁ ଏକାଠି ଥାଉ। ଏଠି ଜଣେ ବାବା ରୁହନ୍ତି, ସେ ହାରମୋନିୟମ ବଜାନ୍ତି ଆଉ ଆମେ ଗୀତ ଗାଉ। କୋଟି କୋଟି ଡବଲ କୋଟି। ତାଙ୍କଠାରୁ ଗୋଟେ ସିଗାରେଟ୍ ଟାଣିଲୁ ମାଗିକି। ମୁଁ ଏଥର ଆସୁଛୁ ବନ୍ଧୁ।
ଆଉ ରାତି ତୋର ମୋର ଦୋସ୍ତି ମଜା ଆଉ ମସ୍ତି ହେ ତୋର ମୋର ଦୋସ୍ତି ଦିନ ଆଉ ରାତି ତୋର ମୋର ଦୋସ୍ତି ମଜା ଆଉ ମସ୍ତି ତୋ ହାତରେ ଜୋତା ମୋ ହାତେ ନଟେ କେହି କାହାଠାରୁ କି ପାଣି ଦୂରେ ତୁ ପାଇଲୁ ମୁଁ ହସ ସରା ତୁ ଚେହେରା ତୁ ବନ୍ଧୁ ନିଆରା ତୁ ପାଇଲୁ ମୁଁ ହସ ସରା ଜଣେ ସାରା ଦୁନିଆ ତୁ ବନ୍ଧୁ ନିଆରା ଜଣକ ଛାତିରୁ ରକ୍ତ ବହିଲେ ଆଉ ଜଣକର ଛାତି ଯାଏ ମାଟି କଟି କଟି ଚପଲ କଟି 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 ଚପଲ କଟି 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 ଚପଲ କଟି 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 ଚପଲ କଟି ମାରୁଛୁ ତମେ କେତେ ବଡ଼ ବେଇମାନ ତମେ ତୁ କେତେ ବଡ଼ ବେଇମାନ ତୁ ଏତେ ବଡ଼ କଥାଟାକୁ ତୋ ଛାତି ଭିତରେ ଚାପିକି ରଖିଥିଲୁ କେମିତି ବେ ଏତେ ସର୍ଟ ପୁରା ହେଇଗଲୁ କେମିତି ସେ ପରା ରାଣ ପକେଇଦେଲା ମରି ଯାଇଥାନ୍ତି ମୁଁ କୋଣଟା ହେଇଯାଇଥାନ୍ତା ହେଲେ ଏତେ ବର୍ଷ ଧରି ତୁ ଯୋଉ ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ଜୀବନ ଅତିବାହିତ କରୁଛୁ ଦେବୀ ଏତେ ଭଲ ମଣିଷ ତୁ କେବେଠୁ ହେଲୁ ରେ କେବେଠୁ ହେଲୁ ସାଙ୍ଗ ଆଉ ଗୋଟେ କଥା ଜାଣିଛୁ ତୋ ଭଉଣୀ କି ମୋ ପାଇଁ ମରିନି ରେ ତୋ ଭଉଣୀ କି ମାରିଛି ସେ ତୋ ମ୍ୟାନେଜର ଡନ୍ ହଁ ବାବୁ ଆପଣଙ୍କ ଭଉଣୀକୁ ଆପଣଙ୍କ ମ୍ୟାନେଜର ଡନ୍ ମାରିଛି ଖାଲି ସେତିକି ନୁହେଁ ଆପଣଙ୍କ ବାପା ଦେଖିଥିଲେ ବୋଲି ଆଶା ଦିଦିକି ମାରିଲା ବେଳେ ଆପଣଙ୍କ ବାପା ଦେଖିଥିଲେ ବୋଲି ପ୍ରମାଣ ନଷ୍ଟ କରିବା ପାଇଁ ଆପଣଙ୍କ ବାପାକୁ ଫ୍ୟାନରେ ଟାଙ୍ଗି ଝୁଲେଇ ଦେଲା ମୁଁ ସେ ଝିଟିପିଟିଟାକୁ ମଦ ପିଏଇ ସବୁ ସତ କଥା ଦେଖିଛି এই দেখো বাবু ଦେବୀ ଆରେ ତୁ ଜାଣିଛୁ ନା ଖୁସିକୁ ମୁଁ କାହିଁକି କାହ୍ନା ସହିତ ବାହାଘର କରିଦେଲି ପ୍ରତିଶୋଧ ନେବା ପାଇଁ ଆରେ ନାହିଁ କେବଳ ଖୁସିର ଶଙ୍ଖା ସିନ୍ଦୁରକୁ ବଞ୍ଚେଇ ରଖିବା ପାଇଁ ତୁ ଜାଣିଛୁ ଦେବୀ ମୋ ସାନ ଭାଇ ବିନୟ ମହାପାତ୍ରଟାକୁ ଲିଭର କ୍ୟାନ୍ସର কথাটা ମୁଁ ଜାଣିଛି ବୋଲି ସିଏ ଜାଣିନି ସେ ଯେଉଁ ଡକ୍ଟରଙ୍କ କତିରେ ଟ୍ରିଟମେଣ୍ଟ ହେଉଥିଲା ରିପୋର୍ଟ ଦେଖାଉଥିଲା ସେ ଡକ୍ଟର ହେଉଛନ୍ତି ମୋ ବନ୍ଧୁ ସିଏ ମୋତେ ଫୋନ୍ କରି ଜଣାଇଲେ ତୁ କହ ଦେବି ଖୁସିର ଶଙ୍ଖା ସିନ୍ଦୁରଟାକୁ ମୁଁ ଏତେ ଶୀଘ୍ର କେମିତି ଉଜାଡ଼ି ଦେଇପାରିବି ଏ ସାଙ୍ଗ ଆରେ ଆଉ ଗୋଟେ କଥା ଜାଣିଛୁ କାଲୁଆଟା ଆମ ଘରର ଚାକର ନୁହଁରେ ଆଉ ସେ ଆମମାନଙ୍କର ମାଲିକ ମୁଁ ଅର୍ଜିଥିବା ସମସ୍ତ ସମ୍ପତ୍ତି ମୁଁ କାନୁଆ ନାଁରେ ୱିଲ୍ କରିଦେଇଛି ମୋ ସାଙ୍ଗ ପୁରା ହିରୋ ନୁହଁ ବେ ପୁରା ସୁପର ହିରୋ ତତେ ଗୀତା ଆଉ ଖୁସି ବହୁତ ଖରାପ ଭାବୁଛନ୍ତି ମୁଁ ଯାଉ ସେମାନଙ୍କୁ ବୁଝେଇଦେବି ହେଲା ମୁଁ ଯାଉଛି ହେ ଜଗନ୍ନାଥ ତମେ ମୋତେ କ୍ଷମା କରିଦେବ ମୁଁ ଯେଉଁ ଗୀତାକୁ ଭୁଲ ବୁଝି ତା ପ୍ରତି ଅନ୍ୟାୟ କରିଛି ମୋତେ ତମେ କ୍ଷମା କରିଦେବ ଜଗନ୍ନାଥ ତମେ କ୍ଷମା କରିଦେବ ଏ ଅନ୍ଧାରରେ କ'ଣ କରୁଛ ଓ ତମ କଟି କଟି ଗୀତକୁ ଖୋଜୁଛ ନା ଆଉ ତାହେଲେ କାହାକୁ ଖୋଜୁଛ ତୁମକୁ ମତେ ଖୋଜୁଛ ମତେ କାହିଁ ଖୋଜୁଛ ଟିକେ କଥା ହେବି
ଏଇ ତମେ ତ ଏମିତି ସବୁବେଳେ ମଦ ପିଅ, କେବେ ଏମିତି ରୋମାଣ୍ଟିକ କଥା କହିନ? ତମ ସହିତ ମନ ଭରି କଥା ହେବି। ଆରେ ମୋ ସହିତ କଣ କଥା ହବ? ଏଇ ଚାଲିଲ, ଖୁସି ସିଆଡେ ଆମକୁ ଅପେକ୍ଷା କରିଥିବ। ଆରେ ଆସ। ଆରେ ତମକୁ ଟିକେ ଦେଖିବି। ମତେ ଦେଖିବ? ଆରେ ମତେ କଣ ପାଇଁ ଦେଖିବ? ଏଇ ତମର ଆଜି କଣ ହେଇଛି କହିଲ? ତମର ତ ଏମିତି ମନ ଦୁଃଖ ହେଲେ ମତେ କୁହ, ମୋ ଗେଲି ଭଉଣୀ, ମୋ ସୁନା ଭଉଣୀ, ଆସେ ଗୀତ ଗାଇଦେ, ମୁଁ ଶୋଇଯିବି। ହେଲେ ଆଜି ତମର କଣ ହେଇଛି କହିଲ? ଆଜି ମୋର ଇଚ୍ଛା ହଉଛି ତମ ସ୍ୱର ସହିତ ମୋ ସ୍ୱରକୁ ମିଶେଇ ସେଇ ପୁରୁଣା ଗୀତଟାକୁ ଗାଇ ଦିଅ। ଏ ମିଷ୍ଟର, ତମେ ଜାଣିଛ ନା ମୁଁ କିଏ? ଏ ସହରର ବିଶିଷ୍ଟ ଶିଳ୍ପପତି, ଲକ୍ଷ ଲକ୍ଷ ଟଙ୍କାର ମାଲିକ ଆଶୁତୋଷ ମହାପାତ୍ରଙ୍କର ପ୍ରେମିକା। ଛାଡ କହୁଛି, ଆରେ ଛାଡ। ଛାଡ, ଆରେ ଛାଡ। ସୀତା, ମୋ କଥା ଟିକେ ଶୁଣ ପ୍ଲିଜ। ତମେ ରାଗନି, ରାଗନି ତମେ। ଆରେ ଫୁଲଟା ଯେତେବେଳେ ଗଛରେ ଭରା ଥିଲା ସେତେବେଳେ ତଳେ ଲାଗି ଯାଉଥିଲା। ଭୋରଟା ସେତେବେଳେ ଫୁଲକୁ ନୁହଁ ତାର ବାସ୍ନାକୁ ଭଲ ପାଉଥିଲା। ଏବେ ପରା ଭୋରଟା ଅପରାହ୍ନରେ ପହଞ୍ଚି ସାରିଲାଣି। ଦେଖ, ମୁଁ ମୋ ସ୍ୱାମୀକୁ ଖୋଜିବା ପାଇଁ ଆସିଛି। ମୁଁ ତ ସେଇ ପ୍ରଶ୍ନ ତମକୁ ପଚାରୁଛି। ଗୀତା, ସ୍ୱାମୀ ଶବ୍ଦର ଅର୍ଥ କ'ଣ ତମେ କହିପାରିବ? ଯେ ସ୍ତ୍ରୀ ଲୋକମାନଙ୍କ ମୁଣ୍ଡରେ ସିନ୍ଦୁର ଦିଏ ତାକୁ ସ୍ୱାମୀ କୁହନ୍ତି। ବାସ୍, କ'ଣ ହଁ। ଏତିକି? ଆଉ ଯେ ସ୍ତ୍ରୀର ଭଲ ମନ୍ଦ କଥା ବୁଝେ ତାକୁ ସ୍ୱାମୀ କୁହନ୍ତି। ବାସ୍, କ'ଣ ଏତିକି? ହଁ। ସ୍ୱାମୀ କ'ଣ ତାକୁ କୁହନ୍ତିନି ଯେ ପୁରୁଷର ଓଜନ ଭରାକୁ ହାଲକା କରିଦିଏ? ନା। ସ୍ୱାମୀ ତାକୁ କୁହନ୍ତିନି ଯେ ପୁରୁଷର ଶିରା ପ୍ରଶିରାରେ କ୍ଷିପ୍ର ଗତିରେ ଯାଉଥିବା ରକ୍ତ ଗୁଡ଼ାକୁ ଶୀତଳ କରିଦିଏ? ନା, କୁହନ୍ତିନି। ପାରମ୍ପରିକ ଦୃଷ୍ଟିରୁ ଯିଏ ପିତୃତ୍ୱ ପ୍ରଦାନ କରି ନିଜେ ମା ହୁଏ ତାକୁ କ'ଣ ସ୍ୱାମୀ କୁହନ୍ତିନି? ନା, କୁହନ୍ତିନି। ତାହେଲେ ମୁଁ କହିବି ତମେ ଗୋଟେ ଅଯୋଗ୍ୟ ସ୍ତ୍ରୀ। ତମେ କାହାକୁ କ'ଣ ସ୍ୱାମୀ ହବାର ପିତୃତ୍ୱ ପାଇବାର ଲାଭ ଦେଇଛ? ନା, ସେସବୁ ମୁଁ ଆବଶ୍ୟକ ମନେ କରିନି। ଆବଶ୍ୟକ ମନେ କରିନ ନା ତମର ସେସବୁ କରିବାରେ ଅକ୍ଷମ? ମତେ କୁହ, ମୋ ଛୁଆକୁ ମାରିବାର ଅଧିକାର ତମକୁ ଦେଲା କିଏ? ଛାଡ଼ିବିନି, ମାରିଦେବି। ପ୍ଲିଜ ଗୀତା। ଭାଉଜ, ତମେ ତା ହାତ ଛାଡ଼। ଭାଉଜ, ମୁଁ କହୁଛି ତମେ ତା ହାତ ଛାଡ଼। ନାଇଁ ଖୁସି, ନାଇଁ। କଣ ପୁରୁଣା ପ୍ରେମିକାକୁ ଦେଖି ପ୍ରେମ ଉଛୁଳି ପଡୁଛି? ନାଇଁ। ଯଦି ମୋ କଥା ସତ ତାହେଲେ ତା ହାତ ଛାଡ଼। ଆଉ ତା ହାତ ଛାଡ଼ି ମୋ ଭାଇ ପାଖକୁ ଯାଅ। ତମକୁ ତମ ଶଙ୍କା ସିନ୍ଦୁର ନିୟମ। ପ୍ଲିଜ ଗୀତା, ମତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ, ମତେ ବଞ୍ଚେଇ ଦିଅ। ତତେ ଆଜି କେହି ବି ବଞ୍ଚେଇବେନି। ବେଇମାନ, ବିଶ୍ୱାସଘାତକ, ମାରିଦେବି ତତେ ମୁଁ, ମାରିଦେବି। ତୁ କ'ଣ କଲୁ ଜାଣିଲାଣି? ଭାଇ, ମୁଁ ପ୍ରତିଶୋଧ ନେଇଛି ଭାଇ। ମୋ ପ୍ରତି, ତୋ ପ୍ରତି, ମୋ ପୁଅ ପ୍ରତି ଏ ଯୋଉ ଅନ୍ୟାୟ କରିଛି ମୁଁ ତାର ପ୍ରତିଶୋଧ ନେଇଛି। ତୁ ଜାଣିନୁ ତୁ କାହାକୁ କ'ଣ କହୁଛୁ? ଶୁଣିବୁ ତା କାହାଣୀ। ମାରିଦେବି, ମାରିଦେବି ଏଇ ବେଇମାନକୁ। ଓ ସିଏ ବେଇମାନ ନୁହେଁ ଲୋ ଭଗବାନ। ଶୁଣ ତା କାହାଣୀ। ସମୟ ହୁଏ ନା କେବେ କାହାରି କୁଶା, ହେଲେ ମଣିଷ ଆଗେ ତାକୁ ଟିକେ ରାହା।
ଅଟେ